ଆଜି ଆମେ କେଉଁ ଗପ ଶୁଣିବା? ଲୋଭୀ ବଗ ଆଉ କଙ୍କଡ଼ା। ଗୋଟିଏ ପୋଖରୀ କୂଳରେ ସବୁବେଳେ ଏକ ବଗ ଆସି ବସୁଥିଲା। ସେ ସେହି ପୋଖରୀର ମାଛ ସବୁ ଖାଉଥିଲା। ମାଛମାନେ ତାକୁ ଦେଖି ଡରି ଯାଉଥିଲେ, କିନ୍ତୁ ବଗ ତାଙ୍କୁ ଖାଇ ବହୁତ ଖୁସିରେ ରହୁଥିଲା। ଏମିତି କିଛି ଦିନ ବିତିଗଲା ପରେ ବଗ ଆସ୍ତେ ଆସ୍ତେ ବୁଢ଼ା ହେବାକୁ ଲାଗିଲା। ସେ ଦୁର୍ବଳ ହୋଇଗଲା। ସେ ଆଗ ପରି ଆଉ ମାଛ ଧରିପାରିଲା ନାହିଁ। ଏମିତି ସମୟ ଆସିଲା ଯେ ମାଛମାନେ ତା ଆଗରେ ପହଁରୁଥିଲେ, କିନ୍ତୁ ସେ ତାଙ୍କୁ ଖାଇପାରୁନଥିଲା। ଦିନକର ଘଟଣା। ବଗ ସେଦିନ ବହୁତ ଭୋକରେ ଥାଏ। କେମିତି ବିନା ପରିଶ୍ରମରେ ତା ପେଟ ଭରି ଖାଇବ, ସେ ଗୋଟେ ଯୋଜନା କଲା। ସେହି ଯୋଜନା ଅନୁସାରେ ସେ ପୋଖରୀର କୂଳରେ ମନ ଦୁଃଖ କରି ବସିଲା। ପୋଖରୀର ସବୁ ମାଛ, କଙ୍କଡ଼ା, ବେଙ୍ଗମାନେ ଭାବିଲେ ଯେ ବଗ ଭାଇନା ଆଜି କାହିଁକି ଆମକୁ ଖାଇବାକୁ ଚେଷ୍ଟା କରୁନି। ସେଥିପାଇଁ ଗୋଟିଏ ବୁଢ଼ା କଙ୍କଡ଼ା ତା ପାଖକୁ ଯାଇ ବଗକୁ ପଚାରିଲା, ବଗ ଭାଇନା, ତୁମର କ'ଣ ହୋଇଛି କି? ବଗ କହିଲା ଯେ ଏହି ପୋଖରୀକୁ ବିପଦ ମାଡ଼ି ଆସୁଛି। କଙ୍କଡ଼ା କହିଲା, କେମିତି ଜାଣିଲ? ବଗ କହିଲା ଯେ ଲୋକମାନେ ପୋଖରୀରେ ମାଟି ପକାଇ ପୋତି ତା ଉପରେ ଚାଷ କରିବେ, ତମେମାନେ ସବୁ ମାଟି ତଳେ ରହି ମରିଯିବ। ବଗର ଏମିତି କଥା ଶୁଣି ସବୁ ଜୀବମାନେ ଡରିଗଲେ ଆଉ ଚିନ୍ତିତ ହୋଇ କହିଲେ, ବଗ ଭାଇନା, ଆମକୁ ବଞ୍ଚାଇ ଦିଅ। ବଗ କହିଲା ଯେ ମୋ ପାଖରେ ଗୋଟିଏ ଉପାୟ ଅଛି। ଏଠି ପାଖରେ ଥିବା ଗୋଟିଏ ପୋଖରୀକି ମୁଁ ତୁମକୁ ନେଇ ଛାଡ଼ିପାରିବି। ତମେମାନେ ସେଠି ଖାଇ ପିଇ ସୁରକ୍ଷିତ ରହିପାରିବ। ଏମିତି କହି ମାଛମାନଙ୍କୁ ନେବାକୁ ସେ ଷ୍ଟାର୍ଟ କଲା। ବାଟରେ ମାଛମାନଙ୍କୁ ନେଇ ସବୁ ଖାଇଦେଲା। ଏମିତି କିଛି ଦିନ ଯାଏ ସେଇ ପୋଖରୀର ସବୁ ମାଛଙ୍କୁ ସେ ଖାଇଦେଲା। ଗୋଟିଏ ଦିନ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା। ବୁଢ଼ା କଙ୍କଡ଼ାକୁ ନେଇ ବାଟରେ ଦେଖେ ତ କଙ୍କଡ଼ା ଦେଖିଲା ବାଟରେ କିଛି ବି ପାଣି ନାହିଁ, ପୋଖରୀ ନାହିଁ। ସେ ସବୁ ଜାଣିପାରିଲା। ତଳକୁ ଅନାଇ ଦେଖେ ତ ମାଛମାନଙ୍କର ହାଡ଼ ସବୁ ପଡ଼ିଥିଲା। ସବୁ ଦେଖି ସେ କଙ୍କଡ଼ାର ଖଳ ଯୋଜନା ବିଷୟରେ ଜାଣିପାରିଲା ଓ ରାଗିଯାଇ ତା ପଞ୍ଝାରେ ବେକର ତଣ୍ଟିକୁ ଧରିଲା। ବଗଟି ଛଟପଟ ହୋଇ ମରିଗଲା। କଙ୍କଡ଼ା ପୋଖରୀକୁ ଫେରିଆସି ଅନ୍ୟ ସମସ୍ତଙ୍କୁ କହିଲା, ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଅତି ଲୋଭ ବିନାଶକାରୀ ଅଟେ।